ଭାବର ଠାକୁର କାଳିଆ ଠାକୁର। ଜୟ ଜଗନ୍ନାଥ। ଆମେ ସ୍ୱାମୀ ସ୍ତ୍ରୀ କାଲି ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ସମୁଦ୍ର କୂଳ ଯିବା ପାଇଁ। ଆଉ ଯିବା ଆଗରୁ ଯେହେତୁ ଆମକୁ ଭୋକ ଲାଗିଥିଲା ସେଥିପାଇଁ ଆମେ ଗୋଟେ ଚାଟ୍ ଖାଇ ଆମେ ବାହାରି ପଡ଼ିଥିଲୁ ସମୁଦ୍ର କୂଳ। ଆଉ ସମୁଦ୍ର କୂଳରେ ପହଞ୍ଚିନା ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଚେୟାର ନେଇ ବସି ପଡ଼ିଥିଲୁ। ହଁ, ରାତିରେ ସମୁଦ୍ର ପାଖକୁ ଯିବାକୁ ତ ମୋତେ ଭାରି ଡର ଲାଗୁଥିଲା, କିନ୍ତୁ ଦୂରରେ ବସିକିନା ଆମେ ଭିଉ ପୁରା ଏନ୍ଜୟ କଲୁ। ଆଉ ତାପରେ ଆମେ ବିଚ୍ ପାଖରେ ଥିବା ମାର୍କେଟରେ ବୁଲିଥିଲୁ। ଆଉ ତାପରେ ଆମେ ପଳେଇ ଆସିଥିଲୁ ସେଇ ଜାଗାକୁ ଯୋଉ ଜାଗାକୁ ଦିନେ ସମସ୍ତଙ୍କୁ ଯିବାକୁ ପଡିବ। ହଁ, ସେଇ ଜାଗାଟା ହେଉଛି ସ୍ୱର୍ଗ ଦ୍ୱାର। ଆଉ ଏଠିକି ଆସି ଏସବୁ ଦେଖିଲା ପରେ ନା ସତରେ ଫିଲ୍ ହୁଏ, ଆରେ ଜୀବନରେ ନା କିଛି ନାହିଁ, କାହିଁ ରାଗ ଅହଙ୍କାର ରଖିବା। ଆଉ ଏହାର ନା କାହିଁକି ସ୍ୱର୍ଗ ଦ୍ୱାର ରଖାଯାଇଥିଲା କୋଉମାନେ ଜାଣିଛନ୍ତି କମେଣ୍ଟରେ ନିହାତି କହିବେ। ଆଉ ରାତିରେ ନା ଦେବୀ ଦେବତା ଏଇ ଜାଗାରୁ ଆସିଥାନ୍ତି ଜଗନ୍ନାଥଜୀଙ୍କୁ ଦର୍ଶନ କରିବା ପାଇଁ। ତାପରେ ସେଠୁ ବାହାରିକି ପଳେଇ ଆସିଥିଲୁ ଆଉ ଗୋଟେ ମଟର ସୁପ୍ ଖାଇ ଦେଇଥିଲୁ। ଆଉ ପୁରୀ ଆସିବା ପୁଣି ମଟର ସୁପ୍ ଖାଇବାନି, ସେଟା ତ କେବେ ହବନି। ତାପରେ ମନ୍ଦିରରେ ଯାଇକି କିଛି ଫଟୋ ଭିଡିଓ ଆମେ ଉଠେଇ ନେଇଥିଲୁ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ରୁମ୍ ପାଖକୁ ପଳେଇ ଆସିଥିଲୁ। ଆଉ ଆପଣମାନେ ଯଦି ମୋ ଭିଡିଓ ଏତେ ପର୍ଯ୍ୟନ୍ତ ଦେଖି ସାରିଲେଣି ତାହେଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ, କାରଣ ମୁଁ କସ୍ତୁରୀ ଭାରି ଚତୁରୀ।